ଯଦି ଆପଣ ରାତିରେ ବାରମ୍ବାର ଉଠୁଛନ୍ତି, ବାରମ୍ବାର ପରିସ୍ରା ଲାଗୁଛି, ତାହେଲେ କିଛି କାରଣ ଯେଉଁଥିପାଇଁ ଏହା ହେଉଛି, ଯେମିତିକା ବ୍ଲଡ଼ରେ ସୁଗାର ମାତ୍ରା ଅଧିକ ବଢ଼ିବା ଦ୍ୱାରା, ବେଳେବେଳେ ୟୁରିନ୍ର ଇନଫେକ୍ସନରେ ମଧ୍ୟ ଏ ସିମ୍ପଟମ୍ ଦେଖାଯାଏ। ଯଦି ଆପଣ ସନ୍ଧ୍ୟା ସମୟରେ ବେଶୀ ଚାହା, କଫି ବା ଅଧିକ ପାଣି ପିଉଥିବେ, ଏହା ମଧ୍ୟ ଏକ କାରଣ ହୋଇପାରେ। ପୁରୁଷଙ୍କ କ୍ଷେତ୍ରରେ ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ବଢ଼ିବା ଦ୍ୱାରା ଆପଣଙ୍କୁ ଏ ସିମ୍ପଟମ୍ ଦେଖାଯିବ। ବେଳେବେଳେ କିଡନୀ ରୋଗୀଙ୍କର କିଡନୀ ସମସ୍ୟା ପାଇଁ ମଧ୍ୟ ବାରମ୍ବାର ପରିସ୍ରା ଲାଗି ରହେ। ଯଦି ବାରମ୍ବାର ପରିସ୍ରା ହେଉଥାଏ, ତୁରନ୍ତ ଆପଣ ଡାକ୍ତରଙ୍କୁ ଦେଖାଇ ଏହାର କାରଣ ଖୋଜି କାଢ଼ନ୍ତୁ ଏବଂ ଏହାକୁ ଠିକ୍ କରନ୍ତୁ। କିଛି ଏଇଭଳି ଭଲ ଭିଡ଼ିଓ ପାଇଁ ରାକେଶ ହେଲ୍ଥ ଟିପ୍କୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଆପଣ ସେୟାରଟେ କରନ୍ତୁ। ଜୟ ଜଗନ୍ନାଥ।